ନଡ଼ିଆ କତାରୁ ତିଆରି ହେଉଛି କଣ୍ଢେଇ। ସେସବୁ କଣ୍ଢେଇ ଯାନିଯାତ୍ରା ଓ ମେଳାଗୁଡ଼ିକରେ ବିକ୍ରି କରି ରୋଜଗାର କରୁଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଘଟଗୁଡ଼ି ଗାଁର 30 ମହିଳା। ଏଥିପାଇଁ ସେମାନେ ଶକ୍ତିମାଳା କୟର କ୍ଲଷ୍ଟର ନାଁରେ ଦଳ ଗଢ଼ି ଆଗକୁ ବଢ଼ୁଛନ୍ତି। ବଜାରରୁ ସୂତା, ଅଠା, ନଡ଼ିଆ କତା, ଛୁରୀ, କଇଁଚି କିଣି ଆଣି ପ୍ରସ୍ତୁତ କରୁଛନ୍ତି ହାତୀ ଘୋଡ଼ା, ହରିଣ, ସିଂହ ଓ ବାଇ ଚଢ଼େଇ ବସା। କଞ୍ଚାମାଲ କିଣିବା ପାଇଁ ସେମାନଙ୍କୁ ସରକାରୀ ସହଯୋଗ ମିଳିନି କି ମିଳିନି କୌଣସି ପ୍ରୋତ୍ସାହନ, ବରଂ ନିଜ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ସେମାନେ ଏଭଳି ହସ୍ତଶିଳ୍ପ ପରିଚାଳନା କରୁଛନ୍ତି। ନିଜ ନିଜ ଘର କାମ ସାରି ଏକାଠି ହେଉଥିବା ଏହି ମହିଳାମାନେ ପୁଞ୍ଜି ଓ ପରିଶ୍ରମ ଅନୁଯାୟୀ ଲାଭ ପାଉଥିବା କହିଛନ୍ତି। ସକାଳ 10ଟାରୁ ସ୍ୱାମୀ, ଶ୍ୱଶୁର, ଝିଅ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ରୋଷେଇବାସ ସାରି ତାପରେ ସ୍କୁଲ ଝିଅ ପିଲାଙ୍କୁ ସ୍କୁଲ ଛାଡ଼ି ତାପରେ ଆସିକରି 11ଟାରୁ 12ଟା ଗୋଟେ ପର୍ଯ୍ୟନ୍ତ ଆମେ 3-4 ଘଣ୍ଟା ସମୟ ଦେଉ। ତାପରେ ପୁଣି ଯାଇକିରି ଘରେ ପୁଣି 4ଟା ବେଳକୁ ଯାଇକିରି ଆମ ପରିବାରରେ ଆମ କାମ ମେଣ୍ଟେନ୍ କରୁ ଆଉ। ମାସକୁ ଏମିତି ମାନେ ଧର 30,000 ଆମେ ଟଙ୍କାର ମାନେ ତିଆରି କଲୁ, ତା ବାଦ ହଁ ତାହେଲେ 50,000 ଆମେ ବେନିଫିଟ୍ ପାଇପାରୁଛୁ। କାମ କରୁଛୁ ଏଇ କତା କଣ୍ଢେଇରେ କରୁଛୁ, ଶୁଆ ତାପରେ ହାତୀ, ଘୋଡ଼ା, ମୟୂର, ମଣିଷ କଣ୍ଢେଇ ବି କରିପାରୁଛୁ, ଘର ବି ତିଆରି କରିପାରୁଛୁ, ତାପରେ ସବୁକିଛି, ତାପରେ କତାରେ ଇଏ କରିପାରୁଛୁ, ପା ପଛ ତିଆରି କରିପାରୁଛୁ, ତାପରେ ମେସିନରେ ବି ବ୍ୟାଗ ଫ୍ୟାଗ ତିଆରି କରିପାରୁଛୁ, ସବୁକିଛି ତିଆରି ପାରୁଛୁ। ଘର ଅଗଣାରେ ଗୋଲ ହୋଇ ବସିଛନ୍ତି ମହିଳା, ପରସ୍ପର ସୁଖ ଦୁଃଖ ଆଳାପ ଆଲୋଚନା ସହିତ ଚାଲିଛି କାମ। ଏଠି ସେମାନଙ୍କର କେହି ମାଲିକ ନାହାନ୍ତି କି ସେମାନେ କାହାର ଶ୍ରମିକ ନୁହନ୍ତି। ପ୍ରତ୍ୟେକ ମହିଳା 300 ଟଙ୍କା ଚାନ୍ଦା ଦେଇ ଏକାଠି କରିଛନ୍ତି ଅର୍ଥ। ସେ ଅର୍ଥରେ କିଣାଯାଇଛି କଞ୍ଚାମାଲ। 30,000 ଟଙ୍କା ନିବେଶ କଲେ ସେମାନଙ୍କୁ 60,000 ଟଙ୍କା ମିଳୁଥିବା କହିଛନ୍ତି କତା କଣ୍ଢେଇର ଜଣେ ଶିଳ୍ପୀ। ଦିନକୁ ଅନ୍ୟୁନ 4 ଘଣ୍ଟା କାମ କରୁଥିବା ଏହି ଗ୍ରାମୀଣ ଶିଳ୍ପୀମାନେ 2018 ଆକର୍ଷଣୀୟ କତା କାମ ସାଙ୍ଗକୁ ସୁନ୍ଦର ସୁନ୍ଦର ବ୍ୟାଗ୍ ସିଲେଇ କରୁଛନ୍ତି। ଅଧିକ ଉତ୍ପାଦନ ପାଇଁ ସେମାନଙ୍କୁ ସରକାରୀ ଋଣ ଓ ଘର ଖଣ୍ଡିଏ ଯୋଗାଇ ଦେବାକୁ ସେମାନେ ଦାବି କରୁଥିବା ବେଳେ ଏହା ସରକାରଙ୍କ ଦୃଷ୍ଟିକୁ ଆଣିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ଆଲୋକ କୁମାର ବିଶ୍ୱାଳ। 30 ଜଣ ମହିଳାଙ୍କୁ ନେଇ ଗୋଟେ କ୍ଲଷ୍ଟରଟେ ତିଆରି କରିଛୁ। ପ୍ରଥମେ ଆମେ ଜଣକେ 300,000 ଟଙ୍କା ଆଦାୟ କରି ସମାନ କିଣିଲୁ। ତାପରେ ଧୀରେ ଧୀରେ ଘରେ ଝିଅ ବିବାହ କରିବା ପାଇଁ କିମ୍ବା ଘର ସଜାଇବା ପାଇଁ ଠାକୁରଙ୍କ ପାଖରେ କୁମ୍ଭ ଫୁମ୍ଭ ବସାଇବା ପାଇଁ ସମସ୍ତେ କିଣିକି ନେଲେ। ଆମେ ଏତିକିରେ ହିଁ ସନ୍ତୁଷ୍ଟ ନାହୁଁ, କାହିଁ ଘର ନାହିଁ, ବସିବା ପାଇଁ ଜାଗା ନାହିଁ, କତା ମେସିନ୍ ଗୁଡ଼ା କିଣିଛୁ ରଖିଛୁ କିନ୍ତୁ କେଉଁଠି ବସିପାରୁନୁ, ତେଣୁ ଏମିତି ଅଗଣାରେ ବସି କାମ କରୁଛୁ। ସରକାର ଯଦି କିଛି ସୁବିଧା ଆମ ପାଇଁ ମାନେ ଘର ପାଇଁ ତାପରେ ସମାନ ଆଉ କିଛି କିଣିବା ପାଇଁ ପଇସାପତ୍ର ସୁବିଧା କରାଯାଏ ତାହେଲେ ଆମେ ଆହୁରି ଅଧିକରୁ ଅଧିକ ଲାଭବାନ ହେବୁ। ନା ସାର୍, ଆମକୁ ଏଥିରୁ କିଛି ସହାୟତା ମିଳିବାକୁ ନାହିଁ, ଆମେ ନିଜସ୍ୱ ପଇସାରେ ଇଏ କତା କ୍ରଷ୍ଟର କଣ୍ଢେଇ ହାତୀ ଘୋଡ଼ା ସବୁ ତିଆରି କରୁଛୁ। ସରକାରଙ୍କୁ ଅନୁରୋଧ କରିବୁ ଆମ ପାଇଁ କିଛି ସହାୟତା କରନ୍ତୁ, କ୍ରଷ୍ଟର ପାଇଁ ଘର ନାହିଁ ଆମର, ଘର ପାଇଁ କିଛି ବ୍ୟବସ୍ଥା କରନ୍ତୁ। ମୋ ଘଟୁକୁଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ ହିସାବରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ମୋ ପଞ୍ଚାୟତରେ ମୁଁ ମୋ ନିଜ ଗାଁରେ ଏଭଳି ମହିଳାମାନେ ମାଆମାନେ ଏଭଳି ସୁନ୍ଦର କାରୁକାର୍ଯ୍ୟ ସବୁ କରୁଛନ୍ତି କତା ମାଧ୍ୟମରେ, ଆଉ ଆଖିଦୃଶିଆ କାର୍ଯ୍ୟକ୍ରମ ସବୁ କରୁଛନ୍ତି। ଏ ବାବଦରେ ସରକାରଙ୍କ ପାଖରେ ପହଞ୍ଚିବି ଆଉ ମାଆମାନଙ୍କ ପାଇଁ ମୁଁ ଦାବି କରିବି, ମୁଁ ଅନୁରୋଧ କରିବି ସେ କେମିତି ତାଙ୍କୁ ସରକାରୀ ସହାୟତା ମିଳୁ ଏବଂ ତାଙ୍କର ଏଇ ଯେଉଁ ପ୍ରୋଜେକ୍ଟଟା କେମିତି ଆଗକୁ ହେଉ। ଜୀବିକାର ବାଟ ଦେଖାଇଛି ନଡ଼ିଆ କତା। ଏଥିରେ ନାନା ପ୍ରକାର ସାଜସଜ୍ଜା ସାମଗ୍ରୀ ତିଆରି କରି ନିବେଶର 2 ଗୁଣ ରୋଜଗାର କରି ଅନ୍ୟ ପାଇଁ ମାର୍ଗଦର୍ଶକ ପାଲଟିଛନ୍ତି ଅଳ୍ପ ପାଠ ପଢ଼ିଥିବା ଗାଁର ମହିଳା। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।